ଗଣେଶ ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। କିସମିସ ନାଁଟି ଯେତିକି ସ୍ୱିଟ ଲାଗୁଛି ସେତିକି ଗୋଟେ ସ୍ୱିଟ ଉପହାରଟେ ଓଡ଼ିଆ ସିନେମାକୁ ଭଲ ପାଉଥିବା ଦର୍ଶକ ମାନଙ୍କ ପାଇଁ କି ମୋ ତରଫରୁ, ସ୍ୱରାଜଙ୍କ ତରଫରୁ, ସୁଶାନ୍ତ ମଣି ସାର୍ଙ୍କ ତରଫରୁ ଏବଂ ଜିଲିକ୍ ମୋସନ ପିକ୍ଚର୍ସଙ୍କ ତରଫରୁ ଆଶା କରିବି ଯେ ଯେତେବେଳେ ବି ଆସିକି ଦର୍ଶକ ଦେଖିବେ ସିନେମାଟି ତାଙ୍କୁ ନିହାତି ମାତ୍ରାରେ ଭଲ ଲାଗିବ। ସୁଶାନ୍ତ ମଣି ସାର୍ଙ୍କ ଠାରୁ ଯେଉଁ ପ୍ରକାର କ୍ଲାସିକ ଟେଷ୍ଟ ଦର୍ଶକ ଏକ୍ସପେକ୍ଟ କରନ୍ତି ସେ ପ୍ରକାର କ୍ଲାସିକ ଟେଷ୍ଟ ହିଁ ଅଛି। ଗୋଟେ ଭିନ୍ନ ମେସେଜ ସାଙ୍ଗରେ ଏଇ ସୋସାଇଟି ପାଇଁ କି, ୟୁଥ ମାନଙ୍କ ପାଇଁ କି, ସମ୍ପର୍କର ମହତ୍ତ୍ୱକୁ ନେଇକି, ତ ଆଶା କରିବି ନିହାତି ଆସିକି ଦେଖିବେ ଏବଂ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଥ୍ୟାଙ୍କ ୟୁ। ଗଣେଶ ଚତୁର୍ଥୀରେ ଯେତେବେଳେ କିସମିସ ରିଲିଜ ହଉଛି, ଗୋଟେ ମିଠା ଗୋଟେ ଟେଷ୍ଟ ତା ଭିତରେ ଅଛି, ତ ଡେଫିନେଟଲି ସେତିକି ମିଠା ଏଇ ମୁଭି ଲାଗିବ। ଖଟା ମିଠା ଷ୍ଟୋରି ଅଛି, ଆଉ ଗୋଟେ ନୂଆ ପ୍ରକାର ଷ୍ଟୋରି ଅଛି। ଆଉ ସାନୁ ଭାଇ ନିଶ୍ଚିତ ରୂପେ ବହୁତ ହି ଚେଷ୍ଟା କରିଛନ୍ତି ଗୋଟେ ଭଲ ମୁଭି ଏଇ ଗଣେଶ ଚତୁର୍ଥୀରେ ସମସ୍ତଙ୍କ ଆଗରେ ଭେଟି ଦେବା ପାଇଁ, ଆଉ ବହୁତ ଭଲ ହେଇଛି। ଆଣ୍ଡ ଆମ ଲୁକିଂ ଫରୱାର୍ଡ।